ହାଏ ଫ୍ରେଣ୍ଡସ୍, ମୁଁ ବିଶାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶାଲ କୁମାରକୁ। ଆଜି ଆମେ ଆପଣଙ୍କୁ କୋଣାର୍କ ମନ୍ଦିରର ଏମିତି କିଛି ଐତିହାସପୂର୍ଣ୍ଣ ତଥ୍ୟ ବିଷୟରେ ଜଣାଇବୁ, ଯାହା ଆପଣ କେବେ ବି ଶୁଣି ନଥିବେ। କୋଣାର୍କ ସୂର୍ଯ୍ୟ ମନ୍ଦିର 1300 ଶତାବ୍ଦୀରେ ନିର୍ମିତ। ଭାରତବର୍ଷ ଓଡ଼ିଶା ପ୍ରଦେଶର ପୁରୀ ଜିଲ୍ଲାରେ ଏହି ମନ୍ଦିର ଅବସ୍ଥିତ। ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିର ନିର୍ମିତ ହୋଇଥିଲା। ଏକ ବିଶାଳ ରଥାକୃତିର ଏହି ମନ୍ଦିରଟି ହେଉଛି ପଞ୍ଚରଥ ବିଶିଷ୍ଟ, ଯହିଁରେ ପଥର ନିର୍ମିତ ଚକ, ସ୍ତମ୍ଭ ଓ କାନ୍ଥ ରହିଛି। ଏହା ଏକ ବିଶ୍ୱର ଐତିହ୍ୟ ସ୍ଥଳୀ ଅଟେ। ଏହି ମନ୍ଦିରଟି ଗଢ଼ି ଉଠିଥିଲା ପ୍ରାଚୀ ନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ। ବିଶ୍ୱ ଐତିହ୍ୟ ପୀଠ ଭାବରେ ପରିଚିତ କୋଣାର୍କ ମନ୍ଦିର କେତୋଟି ପ୍ରମୁଖ ଆକର୍ଷଣମାନଙ୍କ ଭିତରୁ ଅନ୍ୟତମ। ଏହି ମନ୍ଦିରର କେନ୍ଦ୍ରରେ ଭଗବାନ ସୂର୍ଯ୍ୟଦେବଙ୍କର ପ୍ରତିମା ପ୍ରତିଷ୍ଠା କରାଯାଇଛି। କୁହାଯାଏ ଯେ କୋଣାର୍କ ମନ୍ଦିରର ନାଟ ମନ୍ଦିର ଉଚ୍ଚତା 229 ଫୁଟ ଲମ୍ବ ଏବଂ ମୁଖଶାଳାର ଉଚ୍ଚତା 228 ଫୁଟ ଚଉଡ଼ା ବିଶିଷ୍ଟ। 13 ଫୁଟ ଉଚ୍ଚ ପଥର ଚଟାଣ ଉପରେ ବିମାନ ଓ ଜଗମୋହନ ରଥ ରୂପରେ ଗଢ଼ାଯାଇଥିଲା। ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ 1200 ବଢ଼େଇଙ୍କର 12 ବର୍ଷର ପରିଶ୍ରମରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। କିନ୍ତୁ ମନ୍ଦିରର ଅଗ୍ରଭାଗରେ ଦଧିନଉତି ଠିକ୍ ଭାବରେ ଖଞ୍ଜାଯାଇ ପାରୁନଥିଲା। କିନ୍ତୁ 12 ବର୍ଷର ବାଳକ ବିଶୁ ମହାରଣାଙ୍କ ଏକମାତ୍ର ପୁତ୍ର ଧର୍ମପଦ ଯେ କି ଦଧିନଉତି ବସାଇ ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସହ ନିଜର ଜୀବନକୁ ମନ୍ଦିର ପାଇଁ ଉତ୍ସର୍ଗ କରିଦେଇଥିଲା। ତେବେ ଏହି ମନ୍ଦିର ନିଜର ଦେହରେ ବହୁତ ରହସ୍ୟ ବାନ୍ଧି ରଖିଛି। ଏହି ମନ୍ଦିରର 12ଟି ଚକ ଏବଂ 7ଟି ଘୋଡ଼ା ସହିତ ଭଗବାନ ସୂର୍ଯ୍ୟଦେବଙ୍କର ରଥ ସଦୃଶ ନିର୍ମିତ କରାଯାଇଛି। କୁହାଯାଏ ଯେ ଏହି ମନ୍ଦିରର ଅଗ୍ରଭାଗରେ 52 ମେଟ୍ରିକ୍ ଟନ୍ର ଏକ ଚୁମ୍ବକ ଖଞ୍ଜା ଯାଇଥିଲା। ସେହି ଚୁମ୍ବକ ଯାହା ଏକ କେନ୍ଦ୍ରଶିଳାର କାର୍ଯ୍ୟ ବହନ କରୁଥିଲା। 1508 ଖ୍ରୀଷ୍ଟାବ୍ଦରେ ସୁଲେମାନ ଖାନ କରାଣୀଙ୍କ ସେନାମୁଖ୍ୟ କଳାପାହାଡ଼ ମନ୍ଦିର ଉପରେ ଆକ୍ରମଣ କରି ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥିଲେ। ଏହା ସହିତ ନାଟ ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ଚୁମ୍ବକଟି ଭଗ୍ନ ଅବସ୍ଥାକୁ ଚାଲି ଯାଇଥିବାରୁ ସେହି ପାଖ ଦେଇ ଯାଉଥିବା ଜାହାଜଗୁଡ଼ିକୁ ନିଜ ଆଡ଼କୁ ଆକୃଷ୍ଟ କରି ଡୁବାଇ ଦେଉଥିଲା। ତେବେ ପର୍ତ୍ତୁଗାଲମାନେ ଏହା ଜାଣିପାରି ସେହି ଅର୍ଦ୍ଧଭଗ୍ନ ଚୁମ୍ବକକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚୋରାଇ ନେଇଥିଲେ।